जय श्री राधाकृष्ण डेप चैनल को स्वागत। पतंजलिଙ୍କ ମତ ହେଉଛି ତଦ୍ ଜପଃ ତଦ୍ ଅର୍ଥ ଭାବନମ୍। ତା ଅର୍ଥ ମନ୍ତ୍ର ପାଠ ସମୟରେ ସାଧକ ମନ୍ତ୍ରର ଅର୍ଥ ଜାଣିବା ନିହାତି ଜରୁରୀ। କେବଳ ଅର୍ଥ ନୁହେଁ, ମନ୍ତ୍ରର ଦେବତା, ଋଷି ବା ଗୁରୁ, ଛନ୍ଦ, ମନ୍ତ୍ରରେ ଥିବା ଶକ୍ତି ଇତ୍ୟାଦି ମଧ୍ୟ ଜାଣିବା ନିହାତି ଦରକାର। ପୁଣି ଏ ସମସ୍ତ ଗୋଟିଏ ପାଖରେ ଅନ୍ୟ ପାଖରେ ସାଧକର ଦୃଢ଼ ବିଶ୍ୱାସ। ଏହିସବୁ ମିଶିଲେ ଯାଇ ମନ୍ତ୍ର ଫଳପ୍ରଦ ହୁଏ। ସାବର ମନ୍ତ୍ରରେ କୌଣସି ଅର୍ଥ ନଥାଏ, ଛନ୍ଦ ନଥାଏ, କିଛି ନଥାଏ। ଥାଏ କେବଳ ଏହି ବିଶ୍ୱାସ। ସେହି ବିଶ୍ୱାସକୁ ନେଇ ସେ ମନ୍ତ୍ରକୁ ଆଶାତୀତ ଫଳ ମିଳିଥାଏ। ମନ୍ତ୍ର ସାଧନର ଅନ୍ୟ ଏକ ବିଷୟ ହେଉଛି କେବଳ ହୃଦୟର ପ୍ରାର୍ଥନାକୁ ବାଦ୍ ଦେଲେ ଅନ୍ୟ ଯେଉଁ ସବୁ ବୈଦିକ, ପୌରାଣିକ, ତାନ୍ତ୍ରିକ ଏବଂ ସାବର ଆଦି ମନ୍ତ୍ର ରହିଛି, ସେ ମନ୍ତ୍ର ମଧ୍ୟରୁ କ'ଣ ଜଣେ ଚାହିଁଲେ ନିଜର ରୁଚି ଅନୁଯାୟୀ ଯେକୌଣସି ମନ୍ତ୍ରକୁ ବାଛି ନେଇ ସାଧନ କରିପାରିବ? ନା, ସେପରି ହୋଇପାରିବ ନାହିଁ। ଏଇଠି ଆବଶ୍ୟକ ପଡ଼େ ଗୁରୁଙ୍କର ବା ଗଭୀର ଅଧ୍ୟୟନର। ନିଜର ଜ୍ଞାନ କେତେ, ଶିକ୍ଷା କେତେ, ବୁଦ୍ଧି କେତେ, ବୃତ୍ତି କ'ଣ, ଆହାର ବିହାର, ଚାଲିଚଳନ କେଉଁ ପ୍ରକାର, ବଳାବଳ, କୁଳାକୁଳ, ବର୍ଣ୍ଣ, ଲିଙ୍ଗ, ରାଶି, ନକ୍ଷତ୍ର କ'ଣ, ଏହିସବୁକୁ ଚାହିଁ ଏଥିପାଇଁ ମନ୍ତ୍ର ମନୋନୟନ କରିବାକୁ ପଡ଼େ। ପ୍ରଥମରୁ ବିଛା ମନ୍ତ୍ର ନ ଜାଣି ସାପ ଲାଞ୍ଜରେ ହାତ ଦେବାଟା ଠିକ୍ ହେବ ନାହିଁ। ସେଥିରେ ବିପଦ ଅଛି। ଯଦି କୌଣସି ବ୍ୟକ୍ତି ନିଜେ ନିଜେ ଯୋଗ୍ୟତାକୁ ନିରୂପଣ କରି ନ ପାରେ, ତେବେ କୌଣସି ବିଜ୍ଞ ବ୍ୟକ୍ତି, ସାଧୁ ବା ଗୁରୁଙ୍କଠାରୁ ସେହି କଥା ବୁଝିନେବା ଉଚିତ। ଯଦି କୌଣସି ଗୁରୁଙ୍କଠାରୁ ଏ ସମସ୍ତ ଶିକ୍ଷା କରିବାକୁ ପଡ଼େ, ଏମିତି ସଦ୍ଗୁରୁଟିଏ ବାଛିବା ଆବଶ୍ୟକ ଯିଏ ସବୁ ଦିଗରୁ ପୂର୍ଣ୍ଣାଙ୍ଗ ଏବଂ ପାରଙ୍ଗମ ହୋଇଥିବେ। ଆଜିକାଲି ଗୁରୁମାନେ ସଂଖ୍ୟାରେ ଅନେକ, ମାତ୍ର ସେମିତିକା ସବ୍ ଜାନ୍ତା ଗୁରୁ ଖୋଜି ପାଇବା ମୁସ୍କିଲ। ତା'ଠାରୁ ଆହୁରି ମୁସ୍କିଲ ନିଜକୁ ଉପଯୁକ୍ତ ଶିଷ୍ୟରେ ପରିଣତ କରିବା। ଯିଏ ସଦ୍ଗୁରୁ, ସେ ଶିଷ୍ୟର ପୂର୍ବଜନ୍ମ, ପରଜନ୍ମ, କର୍ମଫଳ ସମ୍ପର୍କରେ କିଛିଟା ଧାରଣା କରି ତାକୁ ଉପଯୁକ୍ତ ମାର୍ଗଦର୍ଶନ କରିପାରନ୍ତି। ତା'ର ପୂର୍ବ ସାଧନାର ଇତିହାସ ଅନୁଧ୍ୟାନ କରି ବର୍ତ୍ତମାନ ତା ଦ୍ୱାରା କି ମନ୍ତ୍ର ସାଧନ ସମ୍ଭବ ହୋଇପାରିବ, ତାହା ବତାଇ ଦେଇପାରନ୍ତି। ଜଣେ ସଂସାରୀ ହୋଇଥିଲେ ସେ ସଂସାରୀ ଗୁରୁଙ୍କର ପରାମର୍ଶ ନେବା ଉଚିତ। ତା ନହେଲେ ଜଣେ ସଂସାର ମଧ୍ୟରେ ଥାଇ କେତେଦୂର ସାଧନାରେ ସଫଳ ହୋଇପାରିବ, ଅନ୍ୟ ଗୁରୁ ସେ କଥା କହିପାରିବେ ନାହିଁ। ମାଛ, ମାଂସ, ଅଣ୍ଡା ପ୍ରଭୃତି ଖାଉଥିଲେ ତାନ୍ତ୍ରିକ ମନ୍ତ୍ର ବା ତାମସିକ ମନ୍ତ୍ର ଜପ କରିହେବ, ମାତ୍ର ବୈଦିକ ମନ୍ତ୍ର ବା ସାତ୍ତ୍ୱିକ ଗୁଣ ମନ୍ତ୍ର ଜପ କରିହେବନି। ବୈଦିକ ମନ୍ତ୍ର ସାଧନ ପାଇଁ ଶରୀରର ଶୁଦ୍ଧି, ଚିତ୍ତ ଶୁଦ୍ଧି ହେବା ଆବଶ୍ୟକ। ଏସବୁ ଛାଡ଼ି ସଂଯମିତ ଜୀବନଯାପନ କରି ଜଣେ ବିନା ଗୁରୁ